ହ୍ୟାଲୋ, ହାଏ, ନମସ୍କାର। Welcome to my channel Grow Up with Shraddha. ଆଶା କରେ ସମସ୍ତେ ଭଲରେ ଥିବ। ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ଦଶହରାରେ ମୁଁ କ'ଣ କଲି, କୁଆଡ଼େ ବୁଲିଗଲି, ତ ସେଇଟାରେ ମୁଁ ବ୍ଲଗ୍ କରୁଛି। ଏବେ ମୁଁ ଆଉ ମୋର ସାଙ୍ଗ ଆମେ ଯାଉଛୁ ଡି ଏନ୍ ରେଗାଲିଆ। ତ ଖୋର୍ଦ୍ଧାଠୁ ଆପଣମାନେ ଲେଫ୍ଟ ସାଇଡ଼୍କୁ ଯିବେ, ସରି, ଖଣ୍ଡଗିରିଠୁ ଲେଫ୍ଟ ସାଇଡ଼୍କୁ ଯିବେ, ଖୋର୍ଦ୍ଧା ରୋଡ଼ରେ ଡି ଏନ୍ ରେଗାଲିଆ ଆସିଯିବ। ଏଇଠି ଆମର ପେଟ୍ରୋଲ ସରିଗଲା। ଏବେ ଆମେ ପେଟ୍ରୋଲ ପକେଇକି, ଆକ୍ଚୁଆଲି ସରିନି, ବଟ୍ ଆଗକୁ ସରିଯିବ କି କ'ଣ, ସେଥିପାଇଁ ପେଟ୍ରୋଲ ଭରିଲୁ। ତାପରେ ଆମେ ଚାଲିଲୁ ଡିଏନ୍ ରେଗାଲିଆ। ଆସିଗଲା ଆମର ବେଦାନ୍ତ। ୟା ଉପରକୁ ଭିତରକୁ ଯିବାକୁ ଔକାତ ନାହିଁ, ତ ଛାଡ଼ନ୍ତୁ ସେ କଥା, ଚାଲନ୍ତୁ ଯୋଉଠିକି ଯିବାର ଅଛି ସେଇଠିକୁ ଯିବା। ତ ଆମେ, ମୋ ସାଙ୍ଗ ସସ୍ମିତା ଆଉ ମୁଁ ଦି ଜଣ ଯାକ ଯାଇଥିଲୁ। ତ let's go. ଏବେ ଆମେ ଆକ୍ଚୁଆଲି ପାର୍କିଂ କଲୁ। ପାର୍କିଂ କରିସାରିଲା ପରେ ଏଇଟା ଗୋଟେ ନିଞ୍ଜା ଟେକ୍ନିକ୍, ନିଜର ହେଲମେଟକୁ ସେଫ୍ଲି ରଖିବା ପାଇଁ। ଯଦି ୟୁଜ୍ କରୁଛନ୍ତି ସ୍କୁଟି, ତ ସ୍କୁଟି ଦି ସାଇଡ଼୍ରେ ବାସ୍ ରଖିଦେବେ ହେଲମେଟ୍। ଯେମିତି ରଖା ହେଲା ହେଲା, ତାର ଯାହା ବି ଯେଉଁ ଚୂଳ ରହିଲା, ତାର ଲାଞ୍ଜଟା, ତାକୁ ତା ଭିତରେ ଡିକି ଭିତରେ ପୂରେଇକି ସିଟ୍ ଲକ୍ କରିଦେବେ, ବାସ୍ ସରିଗଲା, ଅଲ୍ ସେଟ୍। ୟୋ ଟେନ୍। ବାସ୍, ଚାଲ ଏବେ ଯିବା। ଏବେ ଆମେ ପହଞ୍ଚିଗଲୁ। ଆକ୍ଚୁଆଲି ଏଥିରେ ଯିବାକୁ ମୋତେ ବହୁତ ଡର ଲାଗେ। ସେ ମୋ ହାତ ଛାଡ଼ିକି ପଳେଇଲା, ମୁଁ ଆଉ ଏଇଠୁ ଗଲିନି। ସେ ପୁଣି ବାପସ ରିଟର୍ନ କଲା। ଏଇଟା ଆକ୍ଚୁଆଲି ସବୁବେଳେ ହୁଏ। ପୁଣି ରିଟର୍ନ କଲା, ପୁଣି ଏବେ ନେଇକି ଯିବ ମୋତେ। ମୋତେ ସତରେ ବହୁତ ଡର ଲାଗେ, ମୋ ଗୋଡ଼ ଫସିଯିବ, ପଡ଼ିଯିବି ବହୁତ। ଆଉ କେତେ ଜଣ ମୋ ଟାଇପ୍ର ଅଛ ଆଉ କେତେ ଜଣ ତା ଟାଇପ୍ର ଅଛ, ପ୍ଲିଜ୍ ଟିକେ କମେଣ୍ଟ କରିଦେବ ଏଇଠି। ତାପରେ ଆମେ ଆସିଲୁ ଜୁଡ଼ିଓକୁ। ଜୁଡ଼ିଓରେ ବହୁତ ସାରା ଭଲ ଭଲ ଅଫର୍ସ ଥିଲା, ତ ସେଇଠୁ ଯାହା ବି କିଛି ଆମର ଜିନିଷ କିଣିବାର ଥିଲା ଆଣିଲୁ। ମୋ ସାଙ୍ଗ ଆଣିଲା ଗୋଟେ ୱାଇପ୍ସ। ତାପରେ ଆସୁଛି face mask for glowing skin. ଛାଡ଼, ତାପରେ ଆମେ ନେଇ ଆସିଥିଲୁ ଦୁଇଟା ଆଇଲାଇନର, ଗୋଟେ ଟି ସାର୍ଟ, ବାସ୍ ସେତିକି। ଆଉ କ'ଣ ମୁଁ ଲିଷ୍ଟ ଲମ୍ବଉଥିବି, ଶୁଣୁଥିବ ଖାଲି। ସେତିକି ସେତିକି। ବସି ଗପିଲୁ, ବହୁତ ଟାଇମ୍ ବସିଲୁ ବସିଲୁ ବସିଲୁ। ଆକ୍ଚୁଆଲି ମାନେ ସାଙ୍ଗ, ଆଉ ଗୋଟେ ସାଙ୍ଗକୁ ୱେଟ୍ କରୁଥିଲୁ। ତାର ଆକ୍ଚୁଆଲି ଅଫିସ୍ ପରେ ଆସିବାର ଥିଲା। ତାପରେ ଫାଇନାଲି ସେ ଆସିଗଲା ଆଉ ଆମେ ଆମର ଫେଭରେଟ୍ ପିଜ୍ଜା ଅର୍ଡ଼ର କରିଥିଲୁ। ଆଉ ଖାଇସାରିଲା ପରେ ଦେଖନ୍ତୁ, ଏଇଟା आदत से मजबूर। ଆକ୍ଚୁଆଲି ଯେତିକି ହାଇଜେନିକ୍ ଲୋକମାନଙ୍କର ମେ ବି ପ୍ରୋବ୍ଲେମ୍ ଟିକେ, ମଳି ଦେଖିଲେ ହେ ସଫା କରିଦିଅ। କୋଉମାନେ ଏମିତି ସଫା କରିଛନ୍ତି, ପ୍ଲିଜ୍ କମେଣ୍ଟ କମେଣ୍ଟ। ବହୁତ ସାରା ଗପିଲୁ, ଖାଇଲୁ ପିଇଲୁ, ସରିଲା। ଆଉ କ'ଣ, ଭଲ ଥିଲା। ବଟ୍ ମୋର ଜହ୍ନି ଓଷା ଥିଲା, କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ନୁହଁ, ଜହ୍ନି ଓଷା ଥିଲା, ତ ମୁଁ ନନଭେଜ୍ ଖାଇପାରିଲିନି କେଏଫସିର। ସେମାନେ ଖାଇଲେ ନନଭେଜ୍, ମୁଁ ବାସ୍ ଭେଜ୍ ପିଜ୍ଜା ଖାଇଲି। ବାସ୍ ଗପ ଗପ ଗପ, ବାସ୍ ଆମର କିଛି ଫଟୋ କ୍ଲିପ୍। ୱାଓ, କେତେ ସୁନ୍ଦର ଦେଖାଯାଉଛି। I am looking so pretty. Tata. ହୁଁ, ଟାଟା। ଏଇଠି ଆମର ପଙ୍କଚର ହେଇଗଲା ଚକା ଆଉ ଏଇଠି ମୁଁ ବସିଲି। ମୁଁ ଗାଡ଼ିକୁ ଜଗିକି ବସିଲି। 300 ମିଟର ଆଗରେ ଗ୍ୟାରେଜ। ଥ୍ୟାଙ୍କଫୁଲି ସେଦିନ ଭସାଣି ଥିଲା ଆଉ ଗ୍ୟାରେଜ ଖୋଲା ଥିଲା। ଆମେ ତ ବହୁତ ଡରି ଯାଇଥିଲୁ କି ରାସ୍ତାରେ ଗ୍ୟାରେଜ ଖୋଲା ଥିବ ନଥିବ। ଆଣ୍ଡ ଗ୍ୟାରେଜ ଫାଇନାଲି ଖୋଲା ଥିଲା। ଚାଲି ଚାଲିକି ସସ୍ମିତା ଗଲା, ଗ୍ୟାରେଜ ବାଲାକୁ ଡାକିକି ନେଇକି ଆସିଲା। ମୁଁ ଠିଆ ହେଇଥିଲି। ପୁଣି ଗଲା, ପୁଣି ଗାଡ଼ି ଠିକ୍ କରିକି ଆସିଲା। ଆଣ୍ଡ ଫାଇନାଲି ଏଇଠି ଆମେ ଘରେ ପହଞ୍ଚିଗଲୁ।